ରାତି 3ଟାରେ ମିଶା ମନ ଦୋକାନ ଗୋଟେ ଖୋଲିଦେଲେ ଆମେ ସେଇଟା ଆଗା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ। ଆଜ୍ଞା କିସ ହେଲା ଏମିତି ମୁସୁକେ ଠିଆ ହେଇଦେଲ ଯେ? କିସ ହେଲା ବୋଲେ କଣ କହିବେ ଆଜ୍ଞା, ଦେଖ ଏ ଲକଡାଉନ ପାଇଁ ନାହିଁ କି ମେଡିକାଲ ଦୋକାନ ମାନେ ପନିପରିବା ଦୋକାନ ମାନେ ସବୁ ଖୋଲା ହେଲା, ହେଲେ ମନ ଦୋକାନ ଗୋଟେ ଆକା ଖୋଲା ହଉନାହିଁ। ହେଲେ କଣ କରିବା ଦରକାର? କଣ କରିବା ଦରକାର ବୋଇଲେ ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁ ନାହିଁ, ମୁଁ ମନ ପୁ ନାହିଁ। ଆମେ କୁଲି କାମ କରିବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମନ ପୁଛନ୍ତି, ହେଲେ ମନ ଦୋକାନ ଗୋଟେ ଖୋଲିଦେଲେ ଆମେ ନାଇଁ କି ବେଶୀ ନାହିଁ, ରାତି 3ଟାରେ ମିଶା ମନ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ କରି ଯାଇକରି ପି କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା, ଆଉ ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ। ଆମେ ନଲଗଟା ଫାଟିଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ। ସେଇଟା ଆକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ। ଏତିକି ମଦନ ପିଇଲେ କଣ ତମର କଣ ହଉଛି? କଣ ହଉଛି ବୋଲେ ଦେଖ ଆଜ୍ଞା, ସବୁଦିନ ପିଇବା ଲୋକ ମନ ଟିକେ ନ ପିଇଲେ ଆମର ହାତ ଗୋଟେ ଥରକି ଯାଉଛି, ସଲକେ ଠିଆ ହେଇ ହଉ ନାହିଁ, ଗିଲାସ ପାଣି ଗିଲାସ ଗୋଟେ ଧରିଲେ ମିଶା ଏମିତି ଥରକି ଯାଉଛି ଆଜ୍ଞା। ଆଜ୍ଞା ସେଇଟା ଆକା ଆମର ଅନୁରୋଧ ନବୀନ ଆଜ୍ଞାକୁ, ଏତିକି ଆକା ଆମର ଅନୁରୋଧ।